ବିଜେଡି ସରକାରରେ ଫେଲ୍ ମାରିଥିଲା ଆଳୁ ମିଶନ। ବିଜେପି ସରକାର ଅଣ୍ଟା ଭିଡିଛନ୍ତି, କେମିତି ସଫଳ ହେବ ଆଳୁ ମିଶନ? ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଷୀଙ୍କ ପାଖରେ ପହଞ୍ଚିଲା ଉନ୍ନତମାନର ଆଳୁ ବିହନ। ପୂର୍ବ ସରକାରରେ ଫେଲ୍ ମାରିଥିବା ଆଳୁ ମିଶନକୁ ସଫଳ କରିବା ପାଇଁ ଅଣ୍ଟା ଭିଡିଛନ୍ତି ବିଜେପି ସରକାର। ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରୀ ଜିଲ୍ଲାର ଚାଷୀଙ୍କ ପାଖକୁ ସରକାର ପହଞ୍ଚାଇଲେ ଉନ୍ନତମାନର ଆଳୁ ବିହନ। ବିଜେପି ସରକାରରେ ସଫଳ ହେବ ଆଳୁ ମିଶନ, ଲକ୍ଷ୍ୟ ପୂରଣ ଦିଗରେ ତତ୍ପର କୃଷି ଉଦ୍ୟାନ ବିଭାଗ। ଗତ ବର୍ଷ ଆବଶ୍ୟକତା ତୁଳନାରେ ଚାଷୀଙ୍କୁ ବିହନ ଯୋଗାଇ ପାରିନଥିଲେ ବିଜେଡି ସରକାର, କିନ୍ତୁ ଚଳିତ ବର୍ଷ ଚାଷୀଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଆବଶ୍ୟକତାଠାରୁ ଅଧିକ ଆଳୁ ବିହନ ପହଞ୍ଚିଛି ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା ଏବଂ ଆଳୁ ଚାଷୀଙ୍କୁ ପ୍ରୋତ୍ସାହନ ଅଭାବରୁ ଆଳୁ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁନଥିଲେ ଚାଷୀ, କିନ୍ତୁ ଚଳିତ ବର୍ଷ କୃଷି ଉଦ୍ୟାନ ବିଭାଗ ଚାଷୀଙ୍କୁ ସଚେତନ କରାଇବା ସହ ଉତ୍ପାଦିତ ଆଳୁ ଘରୋଇ ଶୀତଳ ଭଣ୍ଡାର ରଖିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶିକା। ଗତ ବର୍ଷ ଆମେ ସବୁ ଅଲଗା ଅଲଗା ପନିପରିବା ସବୁ ଚାଷ କରିଥିଲୁ, କିନ୍ତୁ ଗତ ବର୍ଷ ଆଳୁ ଅଳ୍ପ କିଛି କରିଥିଲୁ। ଏ ବର୍ଷ ଆଳୁ ଆଉ ଟିକେ ଅଧିକ କରିବା ପାଇଁ ଚାହୁଁଛୁ, କ'ଣ ସରକାରଙ୍କର ଯେଉଁ ପ୍ରୋତ୍ସାହନ ଅଛି ସେଇଟା ବହୁତ ଠିକ୍ ଲାଗୁଛି, ତେଣୁକରି କରିବା ପାଇଁ ଆଉ ଟିକେ ଉତ୍ସାହ ଅଛି। ପୂର୍ବ ଅପେକ୍ଷା ଏ ସରକାର ଆସିଛନ୍ତି ଯେଉଁ ବହୁତ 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 ଗୁଣରେ ଭଲ। ଗତ ବର୍ଷ ତ ଆଳୁ ଆସିନଥିଲା, ଆଉ ଆଳୁ ଚାଷ ବା କରିବୁ କେମିତି? ଆମେ ତିରିଶଟା ଚାଷ କରିଥିଲୁ, ଏ ବର୍ଷ ଚାଷ କରିବା ପାଇଁ ଚାହୁଁଛୁ। ଆଗେ ତ ସରକାର ଏ କଥା କରିନଥିଲେ, ଆଗେ ଅବଶ୍ୟ ଚାଷ ହୋଇଥିଲା କିନ୍ତୁ ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ନୂଆ ସରକାରରେ ଏଇଟା ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି ଆଉ। ପୁରୀ ଜିଲ୍ଲାକୁ 2 ପର୍ଯ୍ୟାୟରେ 11 ବ୍ଲକକୁ ଆଳୁ ବିହନ ପହଞ୍ଚାଇବେ ସରକାର। ଜିଲ୍ଲାରେ ମୋଟ 350 ହେକ୍ଟର ହେବ ଆଳୁ ଚାଷ, ଏଥିପାଇଁ ଦରକାର 4,550 କ୍ୱିଣ୍ଟାଲ ବିହନ। କୃଷି ଉଦ୍ୟାନ ବିଭାଗ ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମଗିରି ବ୍ଲକକୁ 300 କ୍ୱିଣ୍ଟାଲ ଏବଂ ନିମାପଡ଼ା ବ୍ଲକକୁ 305 କ୍ୱିଣ୍ଟାଲ ବିହନ ପହଞ୍ଚାଇଛି। ଅନ୍ୟ 9 ବ୍ଲକକୁ 15 ପହଞ୍ଚିବ। ଆଳୁ ଚାଷୀ ନୂଆ ସରକାରକୁ ଧନ୍ୟବାଦ ଦେଇଛନ୍ତି। ଗତ ବର୍ଷ ଟିକେ ଚାଷ ପନିପରିବା ଚାଷ ଅଧିକା ହେଇଥିଲା, ଜମି କମ୍ ଥିଲା, ତେଣୁ କମ୍ ଆଳୁ ନେଇଥିଲି। ଏ ବର୍ଷ ଜମି ସେ ଜାଣିଲି ଯେ ସରକାରଙ୍କର ଆସିବ ବିହନ, ତେଣୁ ରଖିଲି ଅଧିକା ଜମି। ଅଧିକା ଜମି ଟିକେ କଲେ ଅଧିକା ଲାଭବାନ ହେବ ବୋଲି ଆଉ। ଆମ ଚିଠି ଅନୁସାରେ ପ୍ରଥମ ପେଜ୍ରେ 310 କ୍ୱିଣ୍ଟାଲ ଆଳୁ ବିହନ, ଯେଉଁଟାକି କୁପ୍ରି ଚନ୍ଦ୍ରମୁଖୀ କିସମ, ତାକୁ ସେ ଯୋଗାଇ ଦେଇସାରିଛନ୍ତି। ଆଉ ସେଇଟା ବର୍ତ୍ତମାନ ଚାଷୀମାନଙ୍କୁ ମଧ୍ୟ ବିତରଣ କରାଯାଇଛି, ଆଉ ବର୍ତ୍ତମାନ ଲ୍ୟାଣ୍ଡ ପ୍ରିପାରେସନ୍ ଚାଲିଛି, ଆଉ ଆଳୁ ଚାଷ ଠିକ୍ ଭାବରେ ଏଇଟା କରାଯିବା ପାଇଁ ଆମ ଷ୍ଟାଫ୍ମାନେ ମଧ୍ୟ ସେମାନଙ୍କ ଚାଷୀମାନଙ୍କ ପାଖରେ ପହଞ୍ଚିକି ତାଙ୍କୁ ଉପଦେଶ ମଧ୍ୟ ଦେଉଛନ୍ତି, ଆଉ ଆମର ଲିଫ୍ଲେଟ୍ମାନେ ମଧ୍ୟ ବଣ୍ଟା ଯାଉଛି। ତାପରେ ଆଉ ଗୋଟେ ହେଲା ଯେ ଆମେ ଟୋଟାଲ କ୍ଲଷ୍ଟର ୱେରେ ଏଇ ଚାଷଟାକୁ କରୁଛୁ, ମାନେ ଗୋଟେ ଜାଗାରେ ଯେମିତି ଏକାଠି କରି ଗୋଟେ ଚାଷୀମାନେ ଚାଷ କରିବେ, ସେମାନଙ୍କର ଟ୍ରାନ୍ସପୋର୍ଟେସନ୍ ହେବ ବା ତାଙ୍କର ମାର୍କେଟିଂ ପାଇଁ ସୁବିଧା ହେବ, ଏସବୁ ପାଇଁ ମଧ୍ୟ ସେମାନଙ୍କୁ ସୁବିଧା ହେବ। ଆଉ ଏଇ ଟ୍ରାନ୍ସପୋର୍ଟେସନ୍ ପାଇଁକି ବା ଯେଉଁ କୋଲ୍ଡ ଷ୍ଟୋରେଜ୍ରେ ରଖିବା ପାଇଁକି ମଧ୍ୟ ସେମାନଙ୍କୁ ଗୋଟେ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆଳୁ ମିଶନକୁ ପୁରା ସଫଳ କରିବା ପାଇଁ ବିଜେପି ସରକାର ଅର୍ଥାତ୍ ମୋହନ ମାଝୀଙ୍କ ସରକାର ଆପଣାଇଛନ୍ତି ନୂଆ ପଦକ୍ଷେପ। ପୁରୀ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଆଳୁ ଚାଷୀଙ୍କୁ ଆଳୁ ମଞ୍ଜି ଯୋଗାଉଛନ୍ତି ରାଜ୍ୟ ସରକାର, ତେବେ ଆଳୁ ଚାଷୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଗତ ବର୍ଷ ଅପେକ୍ଷା ପର୍ଯ୍ୟାପ୍ତ ପରିମାଣରେ ଜିଲ୍ଲାରେ ମହଜୁଦ ରହିଛି ଆଳୁ ମଞ୍ଜି, ତେବେ ଆଳୁ ମିଶନ ସଫଳ ହେବା ଏକ ପ୍ରକାର ସୁନିଶ୍ଚିତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।